ଏଇ ଆସିଗଲା ପାଉଁଜି ପିନ୍ଧିବା ଋତୁ, ନିଜେ ଭିଜି ଅନ୍ୟକୁ ଭିଜେଇବା ଋତୁ, ମନ ଭରି ଚିଇଁବା ଋତୁ। ପାଉଁଜିର ରୁଣୁଝୁଣୁ ଶବ୍ଦ ସାଙ୍ଗେ ସାଙ୍ଗେ କେବେ ବର୍ଷାର ସ୍ୱରକୁ ମିଶେଇ ଦେଖିଛନ୍ତି? ସେ କିପରି ରାଗ ତୋଳୁଛି। ସଙ୍ଗୀତର ଅପୂର୍ବ ମୂର୍ଚ୍ଛନାରେ ପ୍ରାଣ ବିଭୋର ହେବାର ଅନୁଭବ କରିଛନ୍ତି କେବେ? ଏବେ ଆସନ୍ତୁ ବର୍ଷାକୁ ଆମେ ଅନୁଭବିବା ଖୁବ୍ ନିକଟରୁ। କବିତା ଲାଗେ ବର୍ଷାର ଛୁଆଁ ମାଧ୍ୟମରେ। ଦୂର ଦିଗ୍ବଳୟେ ଅସ୍ପଷ୍ଟ ଲାଗେ ସବୁକିଛି, ଦୂର ଦିଗ୍ବଳୟେ ଅସ୍ପଷ୍ଟ ଲାଗେ ସବୁକିଛି। ଭରା ସବୁଜିମାର ଘଞ୍ଚ ବନାନୀ, ନୀଳ ନୀଳ ଉଚ୍ଚ ପାହାଡ଼, ଘନ ଘୋର ମେଘର ଆସରରେ ରିମଝିମ୍ ବର୍ଷା ଭରି ଦେଇଛି ଯେବେ ସବୁ ଶୂନ୍ୟ ସ୍ଥାନ। ଚାରିଆଡ଼େ ଦିଶେ ଖାଲି ବର୍ଷା ବର୍ଷା। ପୂର୍ଣ୍ଣଗର୍ଭା ହୋଇଯିବାକୁ ବ୍ୟାକୁଳିତ ସାଗର ତଟିନୀ, ପୂର୍ଣ୍ଣଗର୍ଭା ହୋଇଯିବାକୁ ବ୍ୟାକୁଳିତ ସାଗର ତଟିନୀ। ପରିତୃପ୍ତିର ଚାହାଣୀରେ ଅନେଇଛି ଭରା ମେଘର ଆକାଶକୁ। ଅସରା ଅସରା ବର୍ଷାକୁ ସ୍ୱାଗତ କରି ଆଣୁଛି, ଖୋଲି ଦେଇଛି ତାର ଦେହ। ଭରିଯିବ ବୋଲି ସେଠି ଅମୃତର ଧାରା। ଗ୍ରାମ୍ୟ ଲଳନାଧାଏ ବ୍ୟସ୍ତ ବିବ୍ରତ ହୋଇ, ଗ୍ରାମ୍ୟ ଲଳନାଧାଏ ବ୍ୟସ୍ତ ବିବ୍ରତ ହୋଇ, ସତେକିବା ବର୍ଷା ତାର ଯୌବନକୁ ଛୁଇଁ ଦେଇ ଖୋଲି ଦେଇଛି ସବୁ ଆବରଣ। ସ୍ପଷ୍ଟ ବାରି ହୋଇ ପଡ଼ୁଥିବା ଅଙ୍ଗସୌଷ୍ଠବକୁ ଲୁଚେଇବାର ବ୍ୟର୍ଥ ପ୍ରୟାସରେ ଇତସ୍ତତଃ ଚଞ୍ଚଳମତି ତାର ଆଜି ଭାରି ଆନମନା। ଘଡ଼ଘଡ଼ି ଶବ୍ଦେ ଏବେ ପ୍ରକମ୍ପିତ ଚାରିଦିଗ, ଘଡ଼ଘଡ଼ି ଶବ୍ଦେ ଏବେ ପ୍ରକମ୍ପିତ ଚାରିଦିଗ। ତଡ଼ିତ୍ର ଉଜ୍ଜ୍ୱଳ ରେଖା ଭୀତ ସଞ୍ଚରେ ସବୁ ପ୍ରାଣେ ପ୍ରାଣେ। ମା ସ୍ତନେ ମୋହ ଗୁଞ୍ଜି କଅଁଳ ଶିଶୁଟି କିନ୍ତୁ ପାଇ ଯାଇଥାଏ ତାର ନିରାପଦ ସ୍ଥାନ। ବାଳକର ମନ କେବେ ମାନେ ନାହିଁ ମନା, ବାଳକର ମନ କେବେ ମାନେ ନାହିଁ ମନା। ବର୍ଷାରେ ଗାଧୋଇ ହୋଇ ରାସ୍ତା କଡ଼େ ଭସେଇବା ପାଇଁ ମାଳ ମାଳ କାଗଜର ଡଙ୍ଗା ଘରୁ ଗୋଡ଼ କାଢ଼ି ଆସେ ଭାରି ଚଞ୍ଚଳରେ ସେ, ଘରୁ ଗୋଡ଼ କାଢ଼ି ଆସେ ଭାରି ଚଞ୍ଚଳରେ ସେ। ଗୋଡ଼ ପଛେ ଖସିଯାଉ, କାଦୁଅରେ ସରସର ହୋଇଯାଉ ଦେହ, ଡଙ୍ଗା କିନ୍ତୁ ଭାସିବ ତାର, ଡଙ୍ଗା କିନ୍ତୁ ଭାସିବ ତାର। ରାସ୍ତା ପାଣି ଦେଇ ପହଞ୍ଚିବ ପୁଣି ଯାଇ କେଉଁ ନଦୀ ନାଳ। ବର୍ଷା ଲାଗେ ତାଙ୍କ ପାଇଁ ଏ କି ସୁନ୍ଦର ବରଦାନ। ନବଦମ୍ପତି ସ୍ୱାଗତ କରେ ବର୍ଷା, ବର୍ଷା ତୁମେ ଆସୁଥାଅ ଏମିତି ବାରମ୍ବାର, ତୁମେ ଆସୁଥାଅ ଏମିତି ବାରମ୍ବାର। ପ୍ରେମରେ ଭିଜି ଯାଉ ଆମ ଦେହ ମନ। ପ୍ରେମୀ ମନ ଖୋଜେ ଆଜି ପାଖେ ପାଖେ ସାଥୀ, ପ୍ରେମୀ ମନ ଖୋଜେ ଆଜି ପାଖେ ପାଖେ ସାଥୀ। ବିରହ ବେଦନା ବଢ଼େ ବଢ଼ିଯାଏ ତା ଦେହର ତାତି। ବର୍ଷାର ରିମଝିମ୍ ସ୍ୱର ବ୍ୟାକୁଳିତ କରେ ତାକୁ, ବାଜିଯାଏ ହୃଦୟରେ ତନ୍ତ୍ରେ ତନ୍ତ୍ରେ ପ୍ରେମର ରାଗିଣୀ। ଶୁଣିବାକୁ କିନ୍ତୁ ଯେବେ ପାଖେ ନାହିଁ ପ୍ରିୟତମ ତାର, ନିଜ ଭିତରେ ନିଜେ ଖୋଜେ ବାଟ କିଛି, ନିଜ ଭିତରେ ନିଜେ ଖୋଜେ ବାଟ କିଛି। ତୃପ୍ତ କରିବ କେମିତି ବୋଲି ହୃଦୟକୁ ତାର, ତୃପ୍ତ କରିବ କେମିତି ବୋଲି ହୃଦୟକୁ ତାର। ଧନ୍ୟବାଦ। ମୋର କବିତା ଶୁଣିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ।